ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ABCର ଗମିସ୍, ଯେଉଁଟାକି ଜେଲି ଚକୋଲେଟ୍ ହେଉ, ଲଡ଼ୁ ହେଉ, ଯାହା ବି କହିପାରିବା, ତାକୁ ବନେଇବା। ବହୁତ ସହଜ ଏଟା, ଭିଟାମିନ୍ ମିନେରାଲ୍ସର ଭରପୁର ରହିଛି, ବହୁତ ସହଜରେ ହେଇଯିବ। ବିଟ୍ରୁଟ୍, ଗାଜର ଆଉ ଆମଲାକୁ ଧୋଇ ସାରିକି ତାକୁ କାଟି ଦେଇକି ଏମିତି ଷ୍ଟିମରରେ ତାକୁ ସିଝେଇବାକୁ ରଖିଦେବା। ରଖି ସାରିଲା ପରେ ଏପଟେ ସାଇଡ଼୍ରେ ଗୋଟେ ମିଶ୍ରି ନେଇଯିବା। ସବୁ ମିଶ୍ରି ଗୁଡ଼ାକୁ ପାଉଡ଼ର ବନେଇଦେବା, କାରଣ ହ୍ୱାଇଟ୍ ସୁଗାରଟା ଆମର ଦେହ ପାଇଁ ଭଲ ନୁହଁ। ମିଶ୍ରି ବହୁତ ବେନିଫିଟ୍ ଦେହ ପାଇଁ, ତେଣୁ ତାକୁ ସବୁ ପାଉଡ଼ର କରି ରଖିଦେଲି। ଏପଟେ ସେ ହେଇ ଆସିଲା, ସବୁ ସିଝିଗଲା। ଇଏ ବହୁତ ଭଲ, ବହୁତ ସ୍କିନ୍ ପାଇଁ, ଆମ ହେୟାର ପାଇଁ, ହିମୋଗ୍ଲୋବିନ୍ ଆମର ଇମ୍ପ୍ରୁଭ୍ କରେଇବ। ବହୁତ ସାରା ଏଣ୍ଡଲେସ୍ ବେନିଫିଟ୍ ଏଇଟା ଅଛି ଆମର ଆଖି ପାଇଁ। ଥରେ ବନେଇକି ଦେଖନ୍ତୁ। ତାପରେ ଏଇଟା ସବୁ ବ୍ଲେଣ୍ଡିଂ ଜାର୍ରେ ପକାଇଦେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ହେଇଗଲା ବାସ୍ ପେଷ୍ଟଟି। ତାକୁ କରେଇରେ ପକାଇ ସେଠିରେ ସେ ଯେଉଁ ମିଶ୍ରିର ପାଉଡ଼ର ରଖିଥିଲି, ତାକୁ ସବୁ ପକାଇଦେବା। ତାକୁ ମିକ୍ସ କରିସାରିଲା ପରେ ତାପରେ ବିଟ୍ ସଲ୍ଟ, ଯେଉଁଟାକି ବ୍ଲାକ୍ ସଲ୍ଟଟା, ସେଟା ପକାଇଦେବା। ତାପରେ ଏଠି ଘିଅ ହେଇକି ହେଇ ଆସିଲା ପରେ, ଥିକନେସ୍ ହେଇ ଆସିଲା ପରେ ଥିକ୍, ତାପରେ ବନ୍ଦ କରିଦେଇକି ଲେମ୍ବୁ ଚିପୁଡ଼ି ଦେବା। ବାସ୍, ହେଇଗଲା। ବହୁତ ସହଜରେ ଏଇଟା ହେଇଯିବ। ତାକୁ ଲଡ଼ୁ ଭଳିଆ କରିଦେଇକି ଗୋଲ ଗୋଲ, ତାପରେ ଯେଉଁ ମିଶ୍ରିର ପାଉଡ଼ର ପକାଇଥିଲି, ତା ଉପରେ ସବୁ ସ୍ପ୍ରେଡ୍ କରିଦେବା। ବହୁତ ଇଜି, ସହଜରେ ହେଇଯିବ। ତାକୁ ଷ୍ଟୋର୍ କରିକି ରଖିଦେବେ। ଡେଲି ଗୋଟେ ହଉ, ଦୁଇଟା ହଉ, ଆପଣ ଖାଇପାରିବେ, ପିଲାଙ୍କୁ ଦେଇପାରିବେ, ସମସ୍ତେ ଏଇଟା ଖାଇପାରିବେ। ବହୁତ ସାରା ବେନିଫିଟ୍ ଏଟାରେ ରହିଛି। ଆମକୁ ଡେଲି ଜୁସ୍ କରିକି ପିଇବା ସମ୍ଭବ ହେଇପାରେନି, ତେଣୁ ଏଇଭଳିଆ କରିକି ରଖିଦିଅନ୍ତୁ ଷ୍ଟୋର୍ କରିକି ଆଉ ସମସ୍ତେ ଖାଆନ୍ତୁ ବହୁତ ସାରା।